ଗ୍ରାମାଞ୍ଚଳରେ ଅପହଞ୍ଚ ଇଲାକା ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ପରିବହନ ଖର୍ଚ୍ଚ କିମ୍ବା ତତ୍ତ୍ୱାବଧାରକଙ୍କ ପାଇଁ ଭତ୍ତା ପ୍ରଦାନ କରିବେ। ସ୍କୁଲରେ ଶତପ୍ରତିଶତ ଉପସ୍ଥାପନ ଆଣିବା ଲକ୍ଷ୍ୟରେ ସରକାର 2009ର ଶିକ୍ଷା ଅଧିକାର ଆଇନରେ ଥିବା ସମସ୍ତଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ବ୍ୟବସ୍ଥା ଅନୁଯାୟୀ ସହାୟତା ପ୍ରଦାନ କରିବେ। ଏନେଇ ବିଦ୍ୟାଳୟର ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ବିଦ୍ୟାଳୟ ପାଇଁ 1 କିଲୋମିଟର କିମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡ଼ୁଛି, ସେସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପରିବହନ ବାବଦକୁ ଖର୍ଚ୍ଚ କିମ୍ବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ସାଙ୍ଗରେ ଯାଉଥିବା ତତ୍ତ୍ୱାବଧାରକଙ୍କ ଭତ୍ତା ବାବଦରେ ଅର୍ଥ ପ୍ରଦାନ କରାଯିବ। ଏହା ସହିତ ଛାତ୍ରଛାତ୍ରୀ ରହୁଥିବା ଜନବସତିରେ ଲୋକ ସଂଖ୍ୟା କମ୍ ଦୃଷ୍ଟିରୁ ନୂଆ ସ୍କୁଲ ପ୍ରତିଷ୍ଠା କରିବା ସମ୍ଭବ ହେଉନଥିବାରୁ ସେହି ଜନବସତିଠାରୁ ପ୍ରାଥମିକ ବିଦ୍ୟାଳୟ 1 କିଲୋମିଟର ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 3 କିଲୋମିଟର ଦୂରରେ ଥିଲେ ସେହି ସବୁ ଜନବସତିର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ଯଦି ଛାତ୍ରଛାତ୍ରୀମାନେ ଘନ ଜଙ୍ଗଲ ଭିତରେ ରହୁଥିବେ ଏବଂ ସେମାନଙ୍କ ସ୍କୁଲ ଯିବା ଆସିବା ରାସ୍ତାରେ ବନ୍ୟଜନ୍ତୁ ଆକ୍ରମଣର ଭୟ ରହିଛି, ତେବେ ସେହି ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ବର୍ଷା ଦିନେ ନଦୀ ପାର ହୋଇ ଯାଉଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଆସିବା ପାଇଁ ସରକାର ବର୍ଷକୁ 6,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ବ୍ୟବସ୍ଥାରେ ହିତାଧିକାରୀଙ୍କୁ ପରିବହନ ଖର୍ଚ୍ଚ ବାବଦରେ ନଗଦ ଆକାରରେ ଟଙ୍କା ପ୍ରଦାନ କରାନଯାଇ ଡିବିଟ୍ ଜରିଆରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରାଯିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର ସ୍କୁଲରେ କାର୍ଯ୍ୟ ଦିବସକୁ ହିସାବ କରି ଏହି ଅର୍ଥ ପ୍ରଦାନ କରାଯିବ। ଯେଉଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର 75% କିମ୍ବା ଅଧିକ ରହିଥିବ ସେହି ଛାତ୍ରଛାତ୍ରୀଙ୍କ ପରିବହନ ଖର୍ଚ୍ଚ ବାବଦରେ ମାସିକ 600 ଟଙ୍କା ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର ଯଦି 50%ରୁ 74% ମଧ୍ୟରେ ରହିବ ତାହେଲେ ଖର୍ଚ୍ଚ ବାବଦରେ ମାସିକ 400 ଟଙ୍କା ପ୍ରଦାନ କରାଯିବ। ଆଉ 30%ରୁ 50% ମଧ୍ୟରେ ଯଦି ରହିବ ତାହେଲେ ଖର୍ଚ୍ଚ ବାବଦରେ ମାସିକ 300 ଟଙ୍କା ପ୍ରଦାନ କରାଯିବ। କିନ୍ତୁ କୌଣସି ବି ପରିସ୍ଥିତିରେ ଉପସ୍ଥାନ ହାର 30%ରୁ କମ୍ ରହିଲେ ଆଦୌ ଖର୍ଚ୍ଚ ମିଳିବ ନାହିଁ। ଏଥିପାଇଁ ପ୍ରତି ମାସରେ ଜିଲ୍ଲା, ବ୍ଲକ ଓ ଶିକ୍ଷାମଣ୍ଡଳ ସ୍ତରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏହା ସହିତ ପ୍ରତି ମାସରେ ବିଦ୍ୟାଳୟ ପରିଚାଳନା ସମିତି ଅଭିଭାବକମାନଙ୍କୁ ଡାକି ସଚେତନ କରିବା ସହ ସ୍କୁଲରେ 100% ଉପସ୍ଥାନ ହାର ପହଞ୍ଚାଇବା ପାଇଁ ଉଦ୍ୟମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। तो एमती आहुरी नुआ नुआ वीडियो देखिया पाई ए वीडियो गुटे लाइक करतु आ जदि हम चैनल को प्रथम थर पाई देखु छंती ताले तळे थिबा रेड कलर सब्सक्राइब बटन पर क्लिक करी आ ता साइड रे थिबा बेल बटन पर क्लिक करी आ हम चैनल को सब्सक्राइब करनियंतु।